ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଜରପଡା ଥାନା ଅନ୍ତର୍ଗତ ଭାଗିରଥିପୁର ଗ୍ରାମ ନିକଟରେ ସେରେଜ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ହୋଇଛି। ତେବେ ତିନୋଟି ଟ୍ରକ୍ ଅନୁଗୁଳ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ପଛକୁ ପଛ ଧକ୍କା ଦେଇଥିଲେ, ଫଳରେ ଏକ ଟ୍ରକ୍ରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜରପଡା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ଅନ୍ୟପକ୍ଷରେ ମୃତକ ଦୁଇ ଜଣ ଡ୍ରାଇଭର ଏବଂ ହେଲ୍ପର ହୋଇଥିବା ବେଳେ ପରିଚୟ ମିଳିପାରି ନାହିଁ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ଛେଣ୍ଡିପଦାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭାଗିରଥୀ ସାହୁ। ଭାଗିରଥୀ, ଯେଉଁଭଳି ଭାବରେ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯଦି କହିବେ ତାଙ୍କ ପରିଚୟ ମିଳିପାରିନି, ଅଧିକ ଅପଡେଟ୍? ଦେଖନ୍ତୁ ବିସ୍ମୟ, କହି ରଖିବାକୁ ଚାହେଁ ଯୋଉ ଅନୁଗୁଳ ଆଉ ସମ୍ବଲପୁରର ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ସେଠି ଜରପଡା ଥାନାର ଯୋଉ ଭାଗିରଥିପୁର ଅଛି ଗାଁ ଅଛି, ସେଇ ଭାଗିରଥିପୁର ଗାଁ ନିକଟରେ ଦୁର୍ଘଟଣା ହେଇଛି। ଦୁର୍ଘଟଣାଟି ସିରିଜ ଦୁର୍ଘଟଣା ହେଇଛି। ଗୋଟିଏ ଗାଡି ଠିଆ ହୋଇଥିବା ବେଳେ ଅନ୍ୟ ଦୁଇଟି ଗାଡି ତା ପଛକୁ ପଛ ଧକ୍କା ଦେଇଥିଲେ, ଯାହାଫଳରେ କି ଗୋଟିଏ ଗାଡିର ଡ୍ରାଇଭର ହେଲ୍ପର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଅନ୍ୟପକ୍ଷରେ କହିବାକୁ ଗଲେ ସେ ଯୋଉ ଡ୍ରାଇଭର ହେଲ୍ପର ମୃତ୍ୟୁ ହୋଇଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ପରିଚୟ ତାଙ୍କର ମିଳିପାରିନି। ଅନ୍ୟପକ୍ଷରେ ସେଇ ଯୋଉ ଡ୍ରାଇଭର ହେଲ୍ପର ମୃତ୍ୟୁ ଅଛନ୍ତି ଏବେ ସୁଦ୍ଧା ମଧ୍ୟ ସେ ଗାଡିରେ ଅଛନ୍ତି, ଏବଂ ତାକୁ ଯାହା ସୂଚନା ରହୁଛି କି କଟର ସାହାଯ୍ୟରେ କାଟିକି ଗାଡିକୁ ତାକୁ ବାହାର କରାଯିବ। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଅନ୍ୟ ଗାଡି ଦୁଇଟି ରହିଛି, ଗୋଟିଏ ଗାଡି ଠିଆ ହୋଇଥିବା ବେଳେ ଅନ୍ୟ ଗୋଟିଏ ଗାଡି ପଳେଇ ଯାଇଛି। ଏବଂ ଏଠି ଜରପଡା ପୋଲିସ ପହଞ୍ଚି ଯୋଉ ଲୋକ ହଉଛନ୍ତି ଏବଂ ଅନ୍ୟପକ୍ଷରେ ଯୋଉ ଅପର ପାଖରେ ଯୋଉ ଗାଡି ରହିଛି ତାଙ୍କୁ ମଧ୍ୟ ଆୟତ କରିଛନ୍ତି। ଏବଂ ଆଉ ଗୋଟିଏ କଥା କହିବାକୁ ଗଲେ, ଜରପଡା ଯୋଉ ରୋଡ୍ ରହିଛି ଆମର ସମ୍ବଲପୁରରୁ ଅନୁଗୁଳ ଯୋଉ ରୋଡ୍ ରହିଛି, ସେ ନିର୍ମାଣଧୀନ ଅଛି ଏବଂ ନିର୍ମାଣଧୀନ ଧୀରେ ଧୀରେ ବିଳମ୍ବ ହଉଛି, ଯୋଉଥିପାଇଁ କି ପ୍ରତିଦିନ ଗୋଟିଏ ନା ଗୋଟିଏ ଦୁର୍ଘଟଣା ଘଟୁଛି। ଏବଂ ଅନ୍ୟପକ୍ଷରେ ଯୋଉ ରାସ୍ତା ଯୋଉ ନିର୍ମାଣ ହଉଛି ତାହା ଅନେକ ସ୍ଥାନରେ କୌଣସି ପ୍ରକାର ଯୋଉ ସୁରକ୍ଷା ଦେବା କଥା, ଖୁଣ୍ଟି ଦେବା କଥା ଏବଂ ସୁରକ୍ଷା ବାଡ ଦେବା କଥା ସେ ଦେଖିବାକୁ ମିଳୁନି। ବିସ୍ମି ଭାଗିରଥୀ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡୁଛି କି ଲୋଡ୍ ଗାଡି ଗୁଡିକ ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଯାଉଥିଲେ। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଲୋଡ୍ ଗାଡି ଗୋଟିଏ ଠିଆ ହୋଇଥିବା ଯାହା ଗ୍ରାମବାସୀ କହୁଛନ୍ତି କି ଗୋଟିଏ ଲୋଡ୍ ଗାଡି ଠିଆ ହୋଇଥିଲା ଏବଂ ତା ପଛକୁ ପଛ ଦ୍ରୁତ ଗତିରେ ଆସି ଗୋଟିଏ ପରେ ଗୋଟିଏ ଗାଡି ଧକ୍କା ଦେଇଥିଲେ, ଫଳରେ ଦୁଇଟି ଗାଡି ଏବେ ଘଟଣାସ୍ଥଳରେ ଅଛନ୍ତି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ପ୍ରାଥମିକ ତଦନ୍ତ କରିବା କଥା ସେ ତଦନ୍ତ ଚାଲିଛି, ଏବଂ ଲୋକମାନଙ୍କୁ ସେଠୁ କିଭଳି ଭାବରେ ସୁରୁଖୁରୁରେ ଯାତାୟତ କରିବେ ତାହା ମଧ୍ୟରେ ଲୋକମାନଙ୍କୁ ସେଠୁ ହଟାଯାଉଛି। ନିହାତି, ଯଦି କହିବା ଭାଗିରଥୀ, ଗୋଟିଏ ପଟେ ରାସ୍ତାର ଅବସ୍ଥା ଶୋଚନୀୟ, ଅନ୍ୟପଟେ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏ ନେଇ ମଧ୍ୟ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଭାଗିରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।